जंगली जंतु साधुची दाउ खेतरे पसी नष्ट करुची एकर एकर फसल पोलोसरारे एकर एकर बादाम चाष उजाड़ी देछि जंगली जंतु केतेबेले प्राकृतिक दुर्विपाक त केतेबेले रोग पोक आउ एबे जंगली जंतु साजिछि काळ गंजाम पोलोसरार एकर एकर बादाम चाष जंगली जंतु पसी नष्ट करुछन्ति फळे दिन राति परिश्रम करि फसल फळाइथिबा चाषी एबे चिंतारे आज्ञा मोर दस जन चाष करथिलु ତା ଭିତରୁ ଦୁଇ ଧରଣ ଚଣା ଲାଗିଥିଲା ଚଣା ହାତରୁ ସବୁ ବାଘ ପୋଲ ଏ ଯେଉଁ ବାରା ପୋଲ ବସିକି ଭିତରେ ପୁରା ନଷ୍ଟ କରିକି ମୂଳ ଫଳ ଖୋଳିକି ନଷ୍ଟ କରିଦେଉଛନ୍ତି ବର୍ତ୍ତମାନ ଏବେ ଆମେ ଟିକେ ଅସୁବିଧା ବହୁତ କାରଣ ଏସବୁ ଧାର ଉଦ୍ଧାର କରି ସବୁ ଆମେ ସବୁ ଚାଷବାସ କରିଥିଲୁ ପଇସା ତ ଲୋକ ଆମକୁ ମାଗିବେ ଆମ ଘରେ ବି ଚଳାଇବା ବହୁତ ଅସୁବିଧା ପିଲା ପରିବାର ଚଳାଇବା ପାଇଁ ବାପା ମୋର ମୁଁ ଚାଷ କରିକରି ଆଣୁଥିଲି ଦୁଇ ଭଣ ଜମି ଚାଷ କରୁଥିଲି ଦଶ କୁଇଣ୍ଟାଲ ଚଣା ହୋଇଥାନ୍ତା ବର୍ତ୍ତମାନ ଦଶ କେଜି ହେଲେ ଚଣା ବାହାରନି ସରକାର ଅଭିଯୋଗ କିଛି କହିଲେ ମୋର କିଛି କ୍ଷତିପୂରଣ କିଛି ଦେବେ ମୁଁ କିନ୍ତୁ ଚଳିବି କିନ୍ତୁ ଚଳ ଧାର ଉଦ୍ଧାର କରି ମୁଁ ଇଏ କରିଥିଲି ଚାଷୀ ମୁଣ୍ଡରେ ଚଡ଼କ ବର୍ଷ ସାରା ପରିଶ୍ରମ କରି ଫସଲ ଫଳାଇଥିଲା ଚାଷୀ କିନ୍ତୁ ଅମଳ ପୂର୍ବରୁ ଜଙ୍ଗଲୀ ଜନ୍ତୁ ପଶି ଏହାକୁ ନଷ୍ଟ କରିଛି ଫଳରେ ଧାର ଉଦ୍ଧାର କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇଛି ଅନ୍ୟପଟେ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି ଆମର ଚଣା ଫସଲ କରିଥିଲୁ ଆମେ ଦଶ ପନ୍ଦର ହଜାର ଖର୍ଚ୍ଚ କରିକିରି ଆମର ସବୁ ଜାଗା ନଷ୍ଟ ହୋଇଗଲା ବାରା ଖାଇଦେଲେ ଚିକଣିକିରି ଆଉ ଆମେ ଯାହା ହେଲେ ସରକାରକୁ ଅଭିଯୋଗ କରୁଛୁ ଆମକୁ ଦେଲେ ଚଳୁବୁ ନହେଲେ ଆମେ କେମିତି ଭୋକ ବସରେ ରହୁ କି ନାଇଁ କଥା ହେଲା ଆମ ରେଞ୍ଜରେ ଯେତେ ସବୁ ଅଞ୍ଚଳ ଅଛି ଯେଉଁଟାକି ଆମର ବନ୍ୟଜନ୍ତୁଙ୍କ ଦ୍ୱାରା ପ୍ରଭାବିତ ହେଉଛି ନଷ୍ଟ ହେଉଛି ଆମେ ସେଗୁଡ଼ାକରେ ଯାଇ ପ୍ରଥମେ ସେମାନଙ୍କୁ ସଚେତନ କରୁଛୁ ଯେ ଯଦି କୌଣସି ବନ୍ୟଜନ୍ତୁ ଆପଣଙ୍କର ଫସଲ ନଷ୍ଟ କରୁଛି ଯେମିତି ବାରହା ହରିଣ ତ ଆପଣମାନେ ଆସି ରେଞ୍ଜରେ ଲିଖିତ ଭାବେ ଅଭିଯୋଗ କରିପାରିବେ ଆମେ ଲିଖିତ ଅଭିଯୋଗ ପାଇଲା ପରେ ଆମ ଷ୍ଟାଫ୍କୁ ସେଠାକୁ ପଠାଇକି ତା'ର ଆକଳନ କରିକି ଆମେ ତା'ର କ୍ଷତିପୂରଣ କରୁଛୁ ଆଉ ସେଇଟା ହେଉଛି ମଧ୍ୟ ସେମାନଙ୍କୁ କ୍ଷତିପୂରଣ ମିଳୁଛି ମଧ୍ୟ କାନ୍ଦୁଛି ଚାଷୀ ଧାର ଉଦ୍ଧାର କେମିତି ସୁଝିବ ତାହାକୁ ନେଇ ପଡ଼ିଛି ଚିନ୍ତାରେ କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ଡହ ଡହ ଖରା ଆଉ ଏବେ ଜଙ୍ଗଲୀ ଜନ୍ତୁ ନଷ୍ଟ କରିଛି ଏକର ଏକର ଫସଲ ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍